ତେଣୁ ଏଥିରେ କୌଣସି ମାନେ ଲୁଚେଇବା କଥା ନୁହେଁ, ମାନେ ଯେ ଆମେ ସମସ୍ତେ ଜାଣିପାରୁଛନ୍ତି ଯେ ଏଇ ଯେଉଁ ଇନଫେକ୍ସନ୍ ରେଟ୍ଟା ବହୁତ ଜୋରରେ ବଢ଼ି ବଢ଼ି ଚାଲିଛି, ତେଣୁ ସେଥିପାଇଁ ଆମେ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ଏଇ ଯେଉଁ ଆମର ଓଡ଼ିଶାରେ ଯେତିକି ଷ୍ଟ୍ରେନ୍ ଯେଉଁଟା ଆମର ଦେଖାଯାଉଛି, ସେଇଟା ଆମେ ଯଦି ଆନାଲିସିସ୍ କରିବେ, ମୋଷ୍ଟଲି ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା ବର୍ଡରିଂ ଛତିଶଗଡ଼, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ାରେ ଟିକିଏ ବେଶୀ ପରିମାଣରେ ଆସୁଛି। କୋଷ୍ଟାଲ ଡିଷ୍ଟ୍ରିକ୍ଟ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଭୁବନେଶ୍ୱରରେ ଟିକିଏ ଅଧିକା ଅଛି, କାରଣ ଭୁବନେଶ୍ୱରଟା ତ ଷ୍ଟେଟ୍ କ୍ୟାପିଟାଲ, ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି। କିନ୍ତୁ ତଥାପି ଦ୍ୟାଟ ମିନ୍ସ ସେଇଟା ପ୍ରୁଭ୍ ହେଉଛି ଯେ ଲୋକଙ୍କୁ ମାନେ ମ୍ୟାନ୍ ଟୁ ମ୍ୟାନ୍ ଅର୍ ହ୍ୟୁମାନ୍ ଟୁ ହ୍ୟୁମାନ୍ ଇନଫେକ୍ସନ୍ଟା ସ୍ପ୍ରେଡ୍ ହୋଇ ଚାଲିଛି, ତେଣୁ ସେଇଟାକୁ ଆମକୁ ଯଥାରୀତି ଚେଷ୍ଟା କରିବାକୁ ପଡ଼ିବ, ସେଟାକୁ କେମିତି ଆମେ ବନ୍ଦ କରିବା। ଗୋଟେ ଦୃଷ୍ଟିରେ ହେଲା ଗଭର୍ଣ୍ଣମେଣ୍ଟ ସେମାନଙ୍କର ଡିଫରେଣ୍ଟ ଷ୍ଟେପ୍ସ ନେଉଛନ୍ତି, ମନେକର ଯଦି ଦେଖିବେ ଛତିଶଗଡ଼ରେ ରାୟପୁରରେ ସେମାନେ 9ରୁ 19 ପର୍ଯ୍ୟନ୍ତ ପୁରା ଟୋଟାଲ ସଟ୍ଡାଉନ୍ କରିଛନ୍ତି, ଦିଲ୍ଲୀରେ ଇଫେକ୍ଟିଭଲି ନାଇଟ୍ କର୍ଫ୍ୟୁ ଚାଲିଛି, ଆମ ଓଡ଼ିଶାରେ ବି କେତେଟା ଡିଷ୍ଟ୍ରିକ୍ଟରେ 10ଟା ଡିଷ୍ଟ୍ରିକ୍ଟରେ ସେମାନେ ନାଇଟ୍ କର୍ଫ୍ୟୁ ଆରମ୍ଭ କରିସାରିଲେଣି। ତେଣୁ ଆଇ ଏମ୍ ସିଓର ଯେ ଏଇ ସିଚୁଏସନ୍ ଦେଖିକି ଗଭର୍ଣ୍ଣମେଣ୍ଟ ତାଙ୍କର ଡେଫିନେଟଲି ସେହି ବିଷୟରେ ଷ୍ଟେପ୍ ନେବେ, କ'ଣ କେମିତି କେତେବେଳେ କରିବାକୁ ପଡ଼ିବ। ଆଉ କୋଭିଡ୍ ଯେଉଁ ମ୍ୟାନେଜମେଣ୍ଟରେ ଓଡ଼ିଶା ଲାଷ୍ଟ ଟାଇମ୍ ବି ଭଲ କରିଥିଲା, ଆମେ ଏତିକି ହୋପ୍ ହେଉଛି ଯେ ଏଥର ବି ସେ ଅନୁସାରେ, କାରଣ ଆମର ଅଲରେଡ଼ି ଗୋଟେ ଏକ୍ସପିରିଏନ୍ସ ରହିଛି, ସେଥିପାଇଁ ସେମାନେ ଭଲ କରିବେ। ତାପରେ ଯେଉଁ ଏବେ ଗୋଟେ ମେନ୍ ହେଉଛି ଯେ ଆମକୁ ସଠିକ୍ ଭାବେ ଜଣାପଡ଼ୁନି ଯେ ଓଡ଼ିଶାରେ କିମ୍ବା ଏଇ ଯେଉଁ ଇନଫେକ୍ସନ୍ ହେଉଛି କେଉଁ ଷ୍ଟ୍ରେନ୍ରୁ ହେଉଛି କି କେଉଁ ଟାଇପ୍ର ମ୍ୟୁଟେସନ୍ ହେଉଛି, ଆଉ ସେ ମ୍ୟୁଟେସନ୍ କେଉଁ ଟାଇପ୍ର ଇନଫେକ୍ସନ୍ କରୁଛି। ସେଥିପାଇଁ ଆମର ଆପଣ ଜାଣିଥିବେ ଗୋଟେ 10ଟା ଇନଷ୍ଟିଚ୍ୟୁଟ୍ ଅଲ୍ ଓଭର୍ ଇଣ୍ଡିଆର ଗୋଟେ ଜିନୋମ୍ ସର୍ଭିଲାନ୍ସ ପ୍ରୋଜେକ୍ଟ ଚାଲିଛି, ଯେଉଁଥିରେ ଆମର ଜିନୋମ୍ ସିକ୍ୱେନ୍ସିଂ ହେଉଛି। ଏପର୍ଯ୍ୟନ୍ତ ଯେଉଁ NCDCର ଯେଉଁ ଡାଟା ଏପର୍ଯ୍ୟନ୍ତ ଯେଉଁ ପ୍ରକାଶ ପାଇଛି, ସେଥିରେ ଆମର ଅଲମୋଷ୍ଟ 20,000ରୁ 30,000ରୁ ଅଧିକା ସାମ୍ପଲ୍ର ଜିନୋମ୍ ସିକ୍ୱେନ୍ସିଂ ହେଲାଣି। ତା ଭିତରୁ ଓଡ଼ିଶାରୁ ଏପର୍ଯ୍ୟନ୍ତ ଆମର ଅଲମୋଷ୍ଟ 600-700 ସାମ୍ପଲ୍ର ସିକ୍ୱେନ୍ସିଂ ହେଇଛି, ଯେଉଁଟା ILSR କରାହେଇଛି, NIV ପୁନାରେ କରାହେଇଛି, ଆଉ IGIV ଦିଲ୍ଲୀରେ କରାଯାଇଛି। ତା ଭିତରୁ ଯେ ସେଇ ଡାଟା ଯଦି ଦେଖିବେ, ତା ଭିତରୁ ଆମର ଓଡ଼ିଶାରେ 3ଟା ଯେଉଁ ମ୍ୟୁଟେସନ୍ ଥିଲା, ଯେଉଁଟାକି UK ଭେରିଏଣ୍ଟ ଥିଲା, ଆଉ 5ଟା ଡବଲ୍ ମ୍ୟୁଟାଣ୍ଟ ଥିଲା। ଏମାନଙ୍କ ଯେଉଁ UK ଯେଉଁ ଭେରିଏଣ୍ଟ ଥିଲା, ସେଗୁଡ଼ା ଯେଉଁ ଦେଖାଯାଇଥିଲା ଆମର ଡିସେମ୍ବର ଜାନୁଆରୀରେ, ତାପରେ ସେ ଲୋକମାନେ ଭଲ ହେଇକି ସେମାନେ ଯାଇଛନ୍ତି, ସେମିତି ଡବଲ୍ ମ୍ୟୁଟେସନ୍ ହେଇଛି। କିନ୍ତୁ ଏଇ ଯେଉଁ ରିସେଣ୍ଟ ସାମ୍ପଲ୍ରେ କ'ଣ କେମିତି ଚାଲିବ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତା ସାଙ୍ଗରେ NCDC ଅଲସୋ ସେମାନେ ଆରମ୍ଭ କରିଥିଲେ ଯେ ଏପିଡେମିଓଲୋଜିକାଲ ଷ୍ଟଡି, ଯେଉଁଥିରେ କି ସେମାନେ ଜାଣିପାରିବେ ଯେ ୱେଦର ଏଇ ଯେଉଁ ଷ୍ଟ୍ରେନ୍ଟା ଅର୍ ଏଇ ଭାଇରସ୍ ଗୁଡ଼ା କୌଣସି ଏଜ୍ ଗ୍ରୁପ୍କୁ ଆଫେକ୍ଟ କରୁଛି, କିମ୍ବା ତା'ର କେଉଁ ଟାଇପ୍ର ସିମ୍ପଟମ୍ ଅଛି, ସେଥିରେ ଆଗକୁ କ'ଣ ମାନେ କେଉଁ ଟାଇପ୍ର ଇନଫେକ୍ସନ୍ ୱେଦର ସିମ୍ପଟୋମାଟିକ୍ ରହିବ, କିମ୍ବା ତାଙ୍କୁ ହସ୍ପିଟାଲ ଯିବାକୁ ଦରକାର ପଡ଼ିବ। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଟ୍ରେଣ୍ଡ ଅଛି, ଯେତିକି ପଜିଟିଭ୍ ଇନଫେକ୍ସନ୍ ଆସୁଛି, ସେମାନେ ମୋଷ୍ଟଲି ସେମାନେ ଏସିମ୍ପ୍ଟୋମାଟିକ୍, ତେଣୁ ସେଥିପାଇଁ ତାର କିଛି ଠିକ ମାନେ ଏବେ ଆମର ସ୍ଥିତି ସେତେ ଖରାପ ଆଡ଼କୁ ଯାଇନି, ବଟ୍ ଆମ ସମସ୍ତଙ୍କୁ ଏଗେନ୍ ଆଣ୍ଡ ଏଗେନ୍ ଆମ ସମସ୍ତଙ୍କୁ ଟିକେ ସତର୍କ ହେଇକି ରହିବାକୁ ପଡ଼ିବ ଯଦି ଏ କରୋନା କଥା। ତା'ପରେ ଦ୍ୱିତୀୟ କଥା ହେଲା ଯେ ଯେଉଁମାନେ ଭ୍ୟାକ୍ସିନ୍ ନେବାକୁ ଏଲିଜିବିଲିଟି ଅଛନ୍ତି, ସେମାନେ ଡେଫିନେଟଲି ଯେତେ ଶୀଘ୍ର ହେବ ସେମାନେ ଭ୍ୟାକ୍ସିନ୍ ନେଇଗଲେ ଆଟଲିଷ୍ଟ ତାଙ୍କ ପାଖକୁ ଆସିଲା ବେଳକୁ ଚେନ୍ଟା ବ୍ରେକ୍ କରିଦେବେ। ସାର୍, ପୂର୍ବ ଯେଉଁ ଭାଇରସ୍ ଥିଲା ସେଥିରେ ଆପଣ ଦେଖିବେ 5ରୁ 6 ଜଣ ସଂକ୍ରମିତ ହେଉଥିଲେ ଜଣଙ୍କଠୁ, ବର୍ତ୍ତମାନ ସେଇ ରେଟ୍ଟା କେମିତି ଅଛି? ଏଇଟା ଟିକେ ଆପଣ ଦେଖନ୍ତୁ, ଆପଣ ଯଦି ଫିଗର୍ ଦେଖିବେ ଲାଷ୍ଟ 5 ଦିନ ଭିତରେ ଅଲମୋଷ୍ଟ ଡବଲ୍ ହୋଇଗଲାଣି। ଯଦି ଆପଣ ଅଲ୍ ଇଣ୍ଡିଆ ଫିଗର୍ ବି ଯଦି ଦେଖିବେ, ଯେତେବେଳେ ଆମର 60-70 ହଜାରରୁ ଯଦି 125,000 ଆଜି ପଳେଇଗଲାଣି, ତେଣୁ 4-5 ଦିନରେ କି 6 ଦିନ ଭିତରେ ମ୍ୟୁଟେଣ୍ଟ ମାନେ ବଢ଼ିଯାଇଛି। ସେମିତି ଓଡ଼ିଶାର ଆମ 4 ଦିନ ତଳେ 300-400 ଥିଲା, ଏବେ 800, ତେଣୁ ଡେଫିନେଟଲି ଆର ଇନଫେକ୍ସିଭିଟି ରେଟ୍ ବେଶୀ ଅଛି। କିନ୍ତୁ ଗୋଟିଏ ସାନ୍ତ୍ୱନା ସେଥିରେ ମିଳୁଛି ଯେ ଯେଉଁ ଯେତିକି ରେଟ୍ରେ ଇନଫେକ୍ସନ୍ ବଢ଼ୁଛି, ତା'ର ସେତେ ସେଇ ଟାଇପ୍ର ନାଇଦର ମୋର୍ଟାଲିଟି କିମ୍ବା ନହେଲେ ଲୋକଙ୍କର ସିମ୍ପଟମ୍ ବଢ଼ୁନି, ସେଇଟା ଗୋଟେ ଆମକୁ ଭଲ ମାନେ ଭଲ ଟିକେ ଚିନ୍ତାରୁ କମେଇ ଦେଇଛି। ସାର୍, ମୋର୍ଟାଲିଟି ରେଟ୍ ନାହିଁ, ଏହା ଗୋଟେ ଭଲ କଥା, କିନ୍ତୁ ଆପଣ ଦେଖିବେ ଓଡ଼ିଶାରେ ଯଦି ଦେଖିବା ଦିନକୁ 100-200 ଆକାରରେ ବଢ଼ୁଛି ସଂଖ୍ୟା, ଛତିଶଗଡ଼ ଭଳିଆ ସିଚୁଏସନ୍ କ୍ରିଏଟ୍ ହେବନି ତ ଓଡ଼ିଶାରେ? ସେଇଟା ଲୋକମାନଙ୍କ ଉପରେ ଡିପେଣ୍ଡ କରୁଛି, ଯଦି ଲୋକମାନେ ଏମିତି ଖାମଖିଆ ନେଇକି ବୁଲାବୁଲି କରିବେ ତାହେଲେ କ'ଣ କରିବ? ମାନେ ଆମେ ଯଦି ସେ ମୁଁ ତ କହିଲି 2ଟା ଷ୍ଟେପ୍, ଆମକୁ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ଫଲୋ କରିବାକୁ ପଡ଼ିବ। ଦ୍ୱିତୀୟ ଷ୍ଟେପ୍ ହେଲା ଯେଉଁମାନେ ଏଲିଜିବିଲିଟି ଅଛନ୍ତି ଭ୍ୟାକ୍ସିନ୍ ନେବାକୁ, ସେମାନେ ଭ୍ୟାକ୍ସିନ୍ ନେଇଯିବେ। ସେଇ 2ଟା କରିଦେଲେ ତେଣୁ ଆମର ଯେଉଁ ଚେନ୍ଟା ଅଛି ସେଇଟା ତ ଷ୍ଟପ୍ ହୋଇଯିବ ନା।
ସାର୍ ଇଏ ପୁରୁଣା ଷ୍ଟ୍ରେନ୍ଠାରୁ ଏଇ ଯେଉଁ ଷ୍ଟ୍ରେନ୍ଟା ଇଏ ସ୍ପିଡ୍ ଅଧିକ ଅଧିକ ଭୟଙ୍କର ସଂକ୍ରମିତ ଅଧିକ ନାଇଁ ଏପର୍ଯ୍ୟନ୍ତ ଆମେ ଜାଣିନୁ ଏଇଟା ଆକ୍ଚୁଆଲି ସେଗୁଡ଼ା ଗୋଟିଏ ଷ୍ଟ୍ରେନ୍ ନୁହେଁ ବଟ୍ ସେଇଟା ଏବେକାର ଟିକେ ତା'ର ସ୍ପ୍ରେଡ଼ିଂଟା ବେଶୀ ଅଛି ସୋ ଦ୍ୟାଟ୍ ଇଜ୍ ଦ କମ୍ ବଟ୍ ସ୍ପ୍ରେଡ଼ିଂ ଜାଗାରେ ଯଦି ଆପଣ ଦେଖିବେ ତା'ର ସିମ୍ପଟମ୍ ବେଶୀ ଆସୁନି ମାନେ ମ୍ୟାନେଜେବଲ୍ ସିଚୁଏସନ୍ ଯଦି ଏମାନଙ୍କର ସିମ୍ପଟମ୍ ଯଦି ଆସୁଥାନ୍ତା ଲାଷ୍ଟ ଟାଇମ୍ ଯେତେବେଳେ ଥିଲା ଦେନ୍ ଉଇ ୱୁଡ୍ ହାଭ୍ ବିନ୍ ରିଅଲ୍ ଟ୍ରାଭେଲ୍ ଅଫ୍ ଗେଟିଂ ହସ୍ପିଟାଲ୍ ବେଡ୍ ଆଣ୍ଡ ଅଲ୍ ଦୋଜ୍ ଥିଙ୍ଗସ୍ ସାର୍ ଆଉ ଗୋଟେ କଥା ଏଇ ଯେଉଁ ସିଚୁଏସନ୍ ବର୍ତ୍ତମାନ ଓଡ଼ିଶାରେ ରହିଛି ଆଉ ନେବରିଂ ଷ୍ଟେଟ୍ ଗୁଡ଼ିକର ସଂଖ୍ୟା ଯେଉଁ ବଢ଼ୁଛି ଆପଣଙ୍କୁ ଦେଖିକି ଲାଗୁଛି କି କିଛି ଆବଶ୍ୟକତା ରହିଛି କଠୋର ଆଭିମୁଖ୍ୟ ଯେମିତି ସେଇଟା ଆମେ ୱିକେନ୍ ଆମେ ସମସ୍ତେ ଆପଣମାନେ ବି ସମସ୍ତେ ଭାବୁଥିବେ ଯେ ଆମକୁ ଷ୍ଟ୍ରିକ୍ଟ ରେଗୁଲେସନ୍ ନେବାକୁ ପଡ଼ିବ ଆଇ ଆମ୍ ସିଓର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁମାନେ ଅଛନ୍ତି ଅଫିସିଆଲ୍ ମାନେ ହେଲ୍ଥ ଡିପାର୍ଟମେଣ୍ଟ ହେଉ ବା ଆଡମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ହେଉ ସେମାନେ ସବୁ ସ୍ଥିତିକୁ ନଜରକୁ ନେଇକି ଡେଫିନେଟଲି ସେମାନେ ଗୋଟେ ଷ୍ଟାଣ୍ଡ ନେବେ ଯେଉଁ ଲାଇକ୍ ଏବେ ଯେଉଁମାନେ ସେମାନେ ନେଇଛନ୍ତି 10 ଡିଷ୍ଟ୍ରିକ୍ଟରେ ନାଇଟ୍ କର୍ଫ୍ୟୁ କରାଯାଇଛି ଯଦି ସେ ନାଇଟ୍ କର୍ଫ୍ୟୁ ଯଦି ଇଫେକ୍ଟିଭ୍ ନ ହେବ ଦେନ୍ ଅବଭିଅସ୍ଲି ଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉଲ୍ ଡିସାଇଡ଼୍ କି ଆମେ କେଉଁପଟକୁ ଯିବା ସାର୍ ଏଇ ମାତ୍ରାରେ ଯେଉଁ ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଛି ଆଗକୁ ଗୋଟେ ଭୟାବହ ସ୍ଥିତି ହେବ ସେଇଟା କେହି କହିପାରିବେନି ଏବେ ନାଇଁ ଆପଣ ମାନେ ଅବଭିଅସ୍ଲି ଏଇଟା ଚିନ୍ତାର ବିଷୟ ଭୟାବହ ସ୍ଥିତି ହେବ କି ନାହିଁ ଏଇଟା ଆକ୍ଚୁଆଲି ଚିନ୍ତାର ବିଷୟ ଯେମିତି ଆପଣ ନିଜେ ଦେଖୁଛନ୍ତି ଯେଉଁ ଡାଟା ଆସୁଛି 6-7 ଭିତରେ ରେଟ୍ ଡବଲ୍ ହୋଇଆସୁଛି ଯଦି ସେଇ ରେଟ୍ରେ ଡବଲ୍ ହୁଏ ତାହେଲେ ଆପଣଙ୍କୁ ଡେଫିନେଟଲି ଏଇଟା ଗୋଟେ ଚିନ୍ତାର ବିଷୟ ତେଣୁ ସେଇଟା ସାଂଘାତିକ ଆଡ଼କୁ ଗତି କରିବ କି ନ କରିବ ସେଇଟା ଦେଖିବାକୁ ପଡ଼ିବ କି କେତେ ଦିନ ଭାଇରସ୍ ସ୍ପ୍ରେଡ୍ କରୁଛି କେତେ ଦିନ ତା'ର ଇନଫେକ୍ସନ୍ ରହୁଛି ସେ ଅନୁସାରେ ତା'ର ଡିପେଣ୍ଡ ଏବେ ବି ଆପଣ ବଡ଼ ସଂକ୍ରମଣ ସଂଖ୍ୟା ଦେଖୁଛନ୍ତି ଗତ ତୁଳନାରେ ନାଇଁ ଓଡ଼ିଶାରେ ମୁଁ ଅଲ୍ ଇଣ୍ଡିଆ କେସ୍ରେ କହୁଛି ଏଇଟା ମାନେ ଆପଣ ଏବେ ବି ଗୋଟେ ଚିନ୍ତା ଅଛି ଆମର ବହୁତ ରେଟ୍ରେ ବଢ଼ୁଛି ତେଣୁ ସେଇଟା ସମସ୍ତେ ଅନୁମାନ କରୁଛନ୍ତି ଆମେ ମାନେ ଅନୁଭବ କରୁଛନ୍ତି ଆମେ ବି କରୁଛୁ ଆପଣମାନେ ବି କରୁଛୁ ସମସ୍ତେ କରୁଛନ୍ତି କିନ୍ତୁ ସେଥିରେ ବାଟ କ'ଣ ସରକାରଙ୍କର ଯେଉଁ ପଦକ୍ଷେପ ପ୍ଲସ୍ ଲୋକମାନଙ୍କର କୋଅପରେସନ୍ ଲୋକମାନଙ୍କର ଯଦି କୋଅପରେସନ୍ ନ ରହିବ ତାହେଲେ ଆପଣ କ'ଣ କରିବେ ସାର୍ ଏଇ ଯେଉଁ ସହରାଞ୍ଚଳ ଦେଖିବେ ବିଶେଷ କରି ଭୁବନେଶ୍ୱର ଆପଣ ଯାହା କହୁଛନ୍ତି ଅନ୍ୟ ଲୋକମାନେ ଏଠିକି ଆସୁଛନ୍ତି ବହୁତ ଲୋକଙ୍କ ଯାତାୟତ ରହୁଛି ବଢ଼ୁଛି କିନ୍ତୁ ଏଠି ଭୁବନେଶ୍ୱରରେ ସେମିତି କିଛି କଟକଣା ନାହିଁ ତା ପାଇଁ କିଛି ନିହାତି କରିବାର ଆବଶ୍ୟକ ପଡ଼ୁଛି କି ଆପଣଙ୍କୁ ଲାଗୁଛି ନାଇଁ ଅଲରେଡ଼ି ତ କଟକଣା ରହିଛି ଲାଗି ଯେଉଁମାନେ ବାହାର ଷ୍ଟେଟ୍ରୁ ଆସୁଛନ୍ତି ଏମାନେ ତାଙ୍କୁ ଏବେ କୁହାହେଇଛି ଯେ କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ଧରିକି ଆସିବେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ରେଲୱେ ଷ୍ଟେସନ୍ରୁ ତାଙ୍କୁ ନିଆ ହେଇକି ତାଙ୍କୁ ଟେଷ୍ଟ କରାଯାଉଛି ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାହେଉଛି ଯଦି ତା ଭିତରେ ବି କିଏ ମାନେ ନ କହିକି କିମ୍ବା ନ ଜାଣିକି ପଳେଇ ଆସିବେ ଦେନ୍ ୱି କ୍ୟାନଟ୍ ଡୁ ଏନିଥିଙ୍ଗ ତେଣୁ ଆଇ ଏମ୍ ସିଓର ଯେ ଏଇ ଯେଉଁ ସିଚୁଏସନ୍ ଦେଖିକି ଡେଫିନେଟଲି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେମାନେ ଆପ୍ରୋପ୍ରିଏଟ୍ ଷ୍ଟେପ୍ ନେବେ ୱେଦର ଲକଡାଉନ୍ ହେଉ କି ସଟ୍ଡାଉନ୍ ହେଉ କି ଯେଉଁ ଟାଇପ୍ର ସେମାନେ ଷ୍ଟେପ୍ ନେବେ ଅଲରେଡ଼ି ସେମାନେ ଯେଉଁ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର୍ ଅଛି ସେଟାକୁ ରିଭାଇଭ୍ କରିବା ପାଇଁ ଅଲରେଡ଼ି ଇଣ୍ଡିକେସନ୍ ଦେଇସାରିଲେଣି ଲାଇକ୍ ଆମ ଆଡ଼ିସନାଲ୍ ଚିଫ୍ ସେକ୍ରେଟେରୀ ସବୁ CDMO ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ଙ୍କୁ ଲେଖିଦେଇଛନ୍ତି ଯେ ସବୁ କୋଭିଡ଼୍ କେୟାର୍ ସେଣ୍ଟର୍କୁ ରିଭାଇଭ୍ କରିବା ପାଇଁ ଡେଫିନେଟଲି ସେମାନେ ଷ୍ଟେପ୍ ନେବେ ଏଇ ଅନୁସାରେ ଦେଖିବେ ସାର୍ ଏଇଟା ବର୍ତ୍ତମାନ ପିକ୍ ସମୟ ଚାଲିଛି ନା ପିକ୍ ନେଇକି ପୁଣି ଆଉ ଥରେ କେବେ କମିବ ସେମିତି କିଛି ଜଣାପଡ଼ୁଛି କି ଏବେ କିଛି କହିହେବନି କାରଣ ସମସ୍ତେ ଭାବୁଥିଲେ ଯେତେବେଳେ ଅଲ୍ ଓଭର୍ ଇଣ୍ଡିଆରେ ଆମେ ଯେତେବେଳେ 100 କୋଟିକୁ ପଳେଇ ଆସିବ ସେଇଟା ପିକ୍ ହୋଇଯିବ କିନ୍ତୁ ଏବେ ସେ 100 ପରେ ବି ବଢ଼ି ବଢ଼ିକି ଚାଲିଛି ତେଣୁ ଖାଲି ଜଷ୍ଟ ଆମେ ଆମ କାମ କରିବା ନିଜକୁ ସତର୍କ ରଖିବା ଅନ୍ୟମାନଙ୍କଠୁ ଦୂରରେ ରହିବା ନିଜେ ସଂକ୍ରମିତ ହେବନି କି ଅନ୍ୟମାନଙ୍କୁ ଆଗକୁ ସଂକ୍ରମିତ କରିବାନି ଆଉ ତାପରେ ଯେଉଁମାନେ ଏଗେନ୍ ଆଣ୍ଡ ଏଗେନ୍ ମୋର କହିବାର ଏତିକି ଅଛି ଯେଉଁମାନେ ଭ୍ୟାକ୍ସିନ୍ ଏଲିଜିବୁଲ୍ ଅଛନ୍ତି ସେମାନେ ଡେଫିନେଟଲି ଭ୍ୟାକ୍ସିନ୍ ନେଇଯିବା କଥା ଯେତେ ଶୀଘ୍ର ପାରିବେ।